ହେଇକି ଠିଆ ହେଇଛୁ ଅଥଚ ଗୋଟେ ବାହାର ଲୋକ ତୋ ସାମ୍ନାରେ ତୋ ସ୍ୱାମୀକି ଗୋରୁ ଗାଈ ଭଳି ପିଟୁଛି ତୁ ଚୁପଚାପ ହୋଇ ଠିଆ ହେଇଛୁ। ହ୍ୟାଲୋ ଏ ଅପା ମହାସତୀ ସାବିତ୍ରୀର କଥା ଶୁଣିଛୁ ଯେ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ୱୟଂ ଯମ ରାଜାଙ୍କ ସହିତ ଲଢ଼େଇ କରିଥିଲେ। ଅତି ଅନୁସାୟୀ କଥା ଶୁଣିଛୁ ଯେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ନିଜେ ପାଷାଣୀ ହେଇଯାଇଥିଲେ। ସେଇ ଦେଶର ନାରୀ ସେଇ ଦେଶର ବୋହୂ ହୋଇ ଗୋଟେ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟିଛୁ ତୁ ଚୁପଚାପ ଠିଆ ହେଇଛୁ। ହଁ ମୁଁ ଠିଆ ହେଇଛି କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ନିଜ ସ୍ତ୍ରୀ ଥାଉ ଥାଉ ସେ ଆଉ ଜଣକୁ ବାହା ହେଇଗଲେ ସେଥିରେ ମୁଁ କିଛି ବି ପ୍ରତିବାଦ କଲିନି। ଏଇଟାକୁ ମୁଁ ମୋ ସହୋଦରୀ ବୋଲି ମାନିନେଲି। ନିଜ ଦୁଃଖକୁ ନିଜ ଛାତି ତଳେ ଚାପି ରଖି ମୁଁ ସବୁବେଳେ କାନ୍ଦିଛି। ସେମାନେ ପାଖରେ ମୁଁ କେବେ ବି ଲୁହ ଦେଇନି। ହେଲେ ଯୋଉ ଦିନଠୁ ଏ ଘରକୁ ଆସିଲାଣି ସେବେଠାରୁ ମୁଁ ଖାଲି କାନ୍ଦି କାନ୍ଦି ବଞ୍ଚିଛି। ହେଲେ ଆଜି ଜାଣୁଛି ଏଇଟା ଗୋଟେ ଅମଣିଷ ପାପୀ ନିଜ ଭଉଣୀ ସହିତ ପାପ ସମ୍ପର୍କ ରଖିଛି। ଇଜ୍ଜତ ନେଇ ତାକୁ ସତ କଥାଟା ଜାଣିନି ବୋଲି ତୁ କହୁଛୁ। କିଛି ଆଉ କୁହନି ସାଇ। ସେଦିନ ସଂସାର ମଙ୍ଗଳ ପାଇଁ ରାଜା ଦଧିଛି ନିଜ ଏହି ହସ୍ତିକୁ ଇନ୍ଦ୍ରକୁ ଦାନ କରିଦେଇଥିଲେ। ଆଉ ସେଇ ସଂସାରକୁ ମଙ୍ଗଳ କରିବା ପାଇଁ ରାଜା ଦେହରୁ ମାଂସ କାଢି ସେଦିନ ଛଞ୍ଚାଣକୁ ଦେଇଥିଲେ। ଆରେ ମୁଁ ତ ସେମାନଙ୍କ ଭଳି ମହାନ ନୁହେଁ ନା, କିନ୍ତୁ ଦରକାର ପଡ଼ିଲେ ମୋ ଭଉଣୀ ପାଇଁ ମୋ ଜୀବନକୁ ଦେଇଦେବି। ତାନି ମ୍ୟାଡ଼ାମ ମତେ ଖାଲି ଅର୍ଡର କରନ୍ତୁ এইটাকে বাড়াই বাড়াই নেই গেট বার ছাড়ি দিয়ে আসবি। কৃষ্ণা এই ঘর ছাড়ি কুଆଡ଼େ ଯିବନି। কৃষ্ণা ପାଇଁ ଘରେ ଝଡ଼ ଉଠିଛି ନା, କାରଣ ମୁଁ କହୁଛି ମୁଁ କୃଷ୍ଣାକୁ ମ୍ୟାରେଜ କରିବି। আরে তুই জনে ডক্টর, আরে তোর ইজ্জত আছে, আরে কোন তোর জিয়ে মিলে উঠছে সেখানে পাগলি টাকতো ম্যারেজ করিব। तू कोणता ट्रीटमेंट करू करू ता प्रेमारे पड़ी गलुड़ी। ए ताई मो सुनना बाईटा पर तू एमिति भूल निष्पत्ति ने ना रे। ଭୁଲ ନ କଲେ କିଛି ଠିକ ହବନି ଲୋପା। ତେଣୁ ମୁଁ ଆଜି ବାଧ୍ୟ ହେଉଛି ଭୁଲ କରିବାକୁ। ନିନ୍ଦା ଅପବାଦ ଛଡ଼ା ତମକୁ ଆଉ କିଛି ମିଳିବନି ସାଇ। ତଥାପି ମୁଁ କୃଷ୍ଣାକୁ ମ୍ୟାରେଜ କରିବି, କୃଷ୍ଣାକୁ ଭଲ କରିବି। ଆଉ କୃଷ୍ଣା ଭଲ ହେଇଗଲା ପରେ କାହାକୁ କିଛି ମିଳୁ କି ନ ମିଳୁ ମତେ କିନ୍ତୁ ସେ ପାଞ୍ଚଟା ଅଫଜଲ ଖାର ଠିକଣା ମିଳିଯିବ। ଏତେ ତଳକୁ ଖସି ଗଲୁ। ରାସ୍ତା କଡ଼ରେ ବୁଲି ଭିକ ମାଗୁଥିବା ମଣିଷଙ୍କର ଯେତିକି ଇଜ୍ଜତ ଅଛି ବୋଧେ ତୋ ପାଖରେ ସେତିକି ଇଜ୍ଜତ ନାହିଁ। ଗୋଟେ ଚରିତ୍ରହୀନକୁ କହୁଛୁ ବାହା ହବୁ, ପାଗିଲକୁ ବାହା ହବୁ। ମଣିଷ ପଡ଼ିବାକୁ ମିଛଟାରେ ଅବଜଲ ଖାଉଛନ୍ତି। ହଁ ମୁଁ ଭୁବନେଶ୍ୱର ସାରା ଖୋଜି ଆସିଲେଣି, ମୁଁ ତା ଠିକଣା ପାଉନି। ଖାଲି ମିଛଟାରେ କହୁଛନ୍ତି ଆଉ। ଏ ଅଙ୍କଲ ଆପଣ ହେଉଛନ୍ତି ଘରର ମୁରବୀ, ଯାହା ଡିସିସନ୍ ନେବା କଥା ଟିକେ ଭାବି ଚିନ୍ତି ନେବେ। ମୋ ଆନନ୍ଦ ପଟ୍ଟନାୟକ ମୋ ସାମ୍ନାରେ ଯେତେ ବିପଦ ଆସିଲେ ନାହିଁ କାହିଁକି ମୁଁ ବାହାର ହୋଇ ଠିଆ ହେବି। ସାହେବ ନା ୟୁର ମ୍ୟାରେଜ୍ ଦି ଦିନ ତଳେ ଗୋଟେ ରୋଗୀର ଅପରେସନ୍ କରିବା ନାଁରେ ତା ଦେହରୁ କିଡନୀ ବାହାର କରି ବାହାରୁ ସପ୍ଲାଇ କରୁଛନ୍ତି। ଆପଣ ଅପରେସନର ଡେଟ୍ ଆଉ ଟାଇମ୍ଟା ମୋତେ କହିପାରିବେ? ଅପରେସନର ଡେଟ୍ ଆଉ ଟାଇମ୍ ରାତି 2ଟା। ଆପଣଙ୍କୁ କିଏ ଭୁଲ ଇନଫର୍ମେସନ୍ ଦେଇଛି? ଆପଣ ଯେଉଁ ଡେଟ୍ ଆଉ ଟାଇମ୍ଟା କହୁଛନ୍ତି ସେଇ ଡେଟ୍ ଆଉ ଟାଇମ୍ରେ ମୁଁ କୃଷ୍ଣଙ୍କୁ ନେଇ ହୋଟେଲ ମୁନ୍ ନାଇଟ୍ର 8 ନମ୍ବର ରୁମ୍ରେ ଥିଲି। ଆପଣ ନିଜକୁ ସେଭ୍ କରିବେ ନା ଆରେ ମିଛ କହୁଛନ୍ତି? ଆରେ ମିଛ କହୁଛି ସତ କହୁଛି। ଆପଣ ହୋଟେଲକୁ ଯାଇ ବୁଝିପାରିବେ, ଜାଣିପାରିବେ ସତ କୋଉଟା ଆଉ ମିଛ କୋଉଟା। ଠିକ୍ ଅଛି, ମୁଁ ଏବେ କଲ୍ କରି ବୁଝି ଦେଉଛି। ହ୍ୟାଲୋ ହୋଟେଲ ମୁନ୍ ମ୍ୟାନେଜର, କାଲି ରାତି 2টাରେ ଆପଣଙ୍କ 8 ନମ୍ବର ରୁମ୍ରେ
किए के थिले मते इनफॉरमेशन के जणाबे ठीक अछि ओके अच्छा ओके होटल इनफॉरमेशन पाइला पर्यंत आपण कृष्ण को पचारि बुझी पारिबे सत्य कोटा और मिछ कोटा अच्छा मैडम काली आपण होटल थिले होटल होटल ମୋ ଭାଇ ନା ମୋ ଭାଇ ନୁହେଁ ମୋ ସାଙ୍ଗ ନା ମତେ ଗୋଟେ ଗାଡିରେ ବସେଇଦେଲା ଗୁ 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 ମୁଁ ଗାଡିରେ ବସେଇକି ବହୁତ ଦୂର ନେଇଗଲା ଆଉ ତାପରେ ନା ମୋ ହାତକୁ ଧଇଲା ଏମିତି ଟାଣ୍ଟା ନେଇଗଲା ଘର ଭିତରେ ବସେଇଦେଲା ଆଉ ତାପରେ ନା ତାପରେ ହଁ ଗୋଟେ ଗପ ଶୁଣେଇ ମତେ ଶୁଆଇଦେଲା ହେଲା हेलो व्हाट पता माय डेड आप नर्सरी मो टार्गेट रहिला कौन कलु रे केतटी मिनिट भी बोलुथिली मो पुओ भली ए दुनिया रे केही नाती शेषरे तू कलंक लगाई देलो बाबा सुन जाई जदि तो निष्पत्ति परिवर्तन न करो बाध्य होई तते मो केते पुत्र करिबी तापुरे मुई घर छाड़ी चली जीवी बाबा सुन जाई जदि मो इज्जत उपरे कलंक लागे तले बाध्य होई ए पागलटा को लोक लगाई मारी देई पारे बाबा हां मारी बाबा जगह भाई समस्त तो मत तिरस्कार करी चली गले तुम भौणी को नहीं पूरा होटेल को जाइली तुम्हें किसी कहबनी कौन आ कहबी साई बाबू प्रभु रामचंद्र पाद तले चापी हुई बेंगटा नीरव रहा प्रभु रामचंद्र पचारे रे बेंग तते कौन कष्ट होने बेंग उत्तर कौन कहला जानी साई बाबू बेंग उत्तर कहला प्रभु संसार प्राणी मान को कष्ट पड़े से आपन को स्मरण कर आपण मत कष्ट दौरान निश्चय मो मंगल कष्ट दौरान ठीक सेमती आपण मत पुलिस कबल रक्षा कले ए घर रहा जगह देले आ मो पागल भौणी को भल करने कथा देले मु जानी ଆପଣ ଯାହା ବି ନିଷ୍ପତ୍ତି ନେଇଛନ୍ତି ନିଶ୍ଚୟ ମୋ ମଙ୍ଗଳ ପାଇଁ ନିଷ୍ପତ୍ତି ନେଇଛନ୍ତି ଏତେ ଭରସା ମୋ ଉପରେ ଅଛି ମରିବା ପର୍ଯ୍ୟନ୍ତ ବିଶ୍ୱାସ ରହିବ ସାଇ ବାବୁ ହେଲେ ମୁଁ ବୁଝିପାରୁନି ସମସ୍ତେ ଆପଣଙ୍କୁ ଭୁଲ ବୁଝି ଚାଲିଗଲେ କିନ୍ତୁ ମୁଁ ଠିକ ଜାଣିଛି କିଛି ଗୋଟେ ମହତ ଉଦ୍ଦେଶ୍ୟ ନାହିଁ ଆପଣ ମିଛ କରିଛନ୍ତି କୁହନ୍ତୁ ସାଇ ବାବୁ କାହିଁକି ଆପଣ ମିଛ କହିଲେ ମିଛ କହି ମୁଁ ଗୋଟେ ବଡ଼ କେସ୍ରୁ ବଞ୍ଚିଗଲି ସାଇ ବାବୁ ପୁଣି ବିଷୟ ହୋଇଗଲା ଜଗା ଭାଇ ମୁଁ ଜାଣିବାକୁ ପାଇଲି ଥାନାରେ ମୋ ନାଁରେ ଗୋଟେ କେସ୍ ହେଇଛି ସେଥିପାଇଁ ମୋ ବନ୍ଧୁର ସାହାଯ୍ୟ ନେଇ ତମ ଭଉଣୀ କୃଷ୍ଣା ଆଉ ମୋ ନାଁରେ ହୋଟେଲ ମୁନଲାଇଟରେ ଗୋଟେ ହୋଟେଲ ବୁକିଂ କଲି ଜଗା ଭାଇ ସେଦିନ ମୋର କେଇ ପଦ କଥା ରକ୍ଷା କରି ମୋ ଭଉଣୀର ଜୀବନ ରକ୍ଷା କରିଦେଲି ମୁଁ କ'ଣ ତମ ଭଉଣୀ ପାଇଁ ଏତିକି କରିପାରିବିନି ସତ କହୁଛି ଜଗା ଭାଇ ସେ କାଳିକିଙ୍କର ପ୍ରତି ମୁହୂର୍ତ୍ତରେ ମୋ ବାପା ମୋ ଅପା ମନରେ ବିଷ ଭରି ଚାଲିଛି तुम भाई भौणी को केमिति घर बाहर करदेवी सत कौच जगह भाई से कालिकीर जदि प्लान सक्सेस हो जाए ताले तुम भौणी कृष्णा केबे भल हो पारनी हाँ तुम्हें केबे दोषमुक्त हो पारनी आ मत से बास्टार्ड अफजल खान ठिकाना मिलबनी गोटे मिछ कहना बाध्य हो साई बाबू आपण मो भौणी साई बाबू आप मनीष कहते साई बाबू आप साक्षात भगवान भाई तू ना मुझे मारे दे मो सांग
ସାଙ୍ଗେ ସାଙ୍ଗେ ଯୋଉ ଲୋକଟାର ହାର୍ଟ ଆଉ କିଡନୀ କଢା ଯାଇଥିଲା ବୋଲି ପୋଲିସ ରେଫର ହେଇଥିଲା ସେଇ ଲୋକର ପରିବାର ଆସି ମୋ ନର୍ସିଂ ହୋମରେ ଗଣ୍ଡଗୋଳ କରୁଛନ୍ତି। ମୁଁ ଆସୁଛି ଜଗା ଭାଇ, ଆସୁଛି। ହେ ଭଗବାନ,